ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲଟିକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ନୋଟିଫିକେସନଟିକୁ ଅନ୍ କରି ରଖିବେ। ଆଜିର ଏକ ନୂଆ ନୋଟିଫିକେସନ ଏହି ଚ୍ୟାନେଲ ମାଧ୍ୟମରେ ଅଛି, ଯାହାକି ଜବ୍ର ରିଲେଟିଭ୍ ନୋଟିଫିକେସନ ଅଛି। ଆପଣମାନେ ଯଦି ଚାହୁଁଛନ୍ତି ଜବ୍ର ରିଲେଟିଭ୍ ନୋଟିଫିକେସନ ଦେଖିବା ପାଇଁ କି ତ ଚ୍ୟାନେଲଟିକୁ ଜରୁର ମାତ୍ରାରେ ଗୋଟେ ସବସ୍କ୍ରାଇବ୍ ଟିକେ କରିବେ, ନୋଟିଫିକେସନ ଅନ୍ କରିକି ରଖିବେ। ଆଜି ହଉଛି ପ୍ରଥମ ଥର ଆପଣମାନଙ୍କୁ ବୁଝିବାର ଅଛି, ପ୍ରତ୍ୟେକ ଷ୍ଟୁଡେଣ୍ଟର ଏହି ଜବ୍ର ସବୁ କିଛି ଆଜି ବର୍ତ୍ତମାନ ସମୟରେ ବହୁତ ଲେସ୍ ହେବାକୁ ଯାଉଛି। ଆପଣମାନେ ଯଦି ଜବ୍ ଖୋଜୁଛନ୍ତି ପାଉନାହାନ୍ତି ବା କୋଉ ୱେବସାଇଟରେ ଜବ୍ ଖୋଜିବା ପାଇଁ କି ଚାହୁଁଛନ୍ତି, ସମ୍ପୂର୍ଣ୍ଣ କିଛି ଏଇ ଜବ୍ର ରିଲେଟେଡ୍ ଜିନିଷ ପାଉନାହାନ୍ତି, ତ ସେଥିପାଇଁ କି ମୁଁ ଏଇ ଚ୍ୟାନେଲରେ ଆପଣମାନଙ୍କୁ ପ୍ରତ୍ୟେକ ଜବ୍ର ନୋଟିଫିକେସନ ଦଉଛି। ତ ଆପଣମାନେ ଜାଣିବାର ଅଛି, ଭିଡିଓଟିକୁ ଜମାରୁ ସ୍କିପ୍ ନ କରିକି ଦେଖିବାର ଅଛି, ଜାଣିବାର ଅଛି କେମିତିକା କୋଉ ନୋଟିଫିକେସନ କଣ ଅଛି। ମୁଁ ଆପଣମାନଙ୍କୁ ଏବେ ଜଷ୍ଟ କହିବି। ଆପଣମାନେ ଜାଣିଛନ୍ତି ନା ପ୍ରତ୍ୟେକ ଦିନ ଏଇ ଚ୍ୟାନେଲରେ ନୂଆ ନୂଆ ନୋଟିଫିକେସନ ମିଳୁଛି। ତ ଆଜି ଗୋଟିଏ ଜବ୍ ନୋଟିଫିକେସନ ଅଛି, ଯେଉଁ ଜବ୍ ଟି ନୋଟିଫିକେସନ ଅଛି ଯାହାକି ହଉଛି ସିଜିଏଲ ର ଜିଡିଏସ୍ ର ଆପଣଙ୍କ ପାଇଁ କି ଅଛି 12,256ଟା ପୋଷ୍ଟ ଆମକୁ ଫାଙ୍କା ଅଛି। ତ ଆପଣମାନେ କେମିତିକା ଦେଖିବେ, କୋଉ କ୍ରାଇଟେରିଆରେ ପକେଇବେ, କେଉଁ ଏଜ୍ ଲାଗୁଛି, କଣ ଅଛି, କେତେ ଡେଟ୍ ଅଛି, ସମ୍ପୂର୍ଣ୍ଣ ଭିଡିଓ ମଧ୍ୟରେ ଅଛି। ଆପଣମାନେ ଭିଡିଓଟିକୁ ଜମାରୁ ସ୍କିପ୍ ନ କରିକି ଦେଖନ୍ତୁ, ଜାଣିପାରିବେ କେମିତିକା କଣ ଅଛି। ମୁଁ ଏବେ ଆପଣମାନଙ୍କୁ ଦେଖେଇବି, ତ ଆପଣମାନେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ କଣ ନା ଆପଣମାନଙ୍କୁ ମୁଁ ଏବେ ଦେଖେଇବି କେମିତିକା କଣ ପୋଷ୍ଟ ଅଛି। ଆପଣମାନେ ଦେଖିପାରିବେ, ପ୍ରଥମ ପୋଷ୍ଟଟାକୁ ଦେଖିପାରିବେ ସିଜିଏଲ ଏସଏସଜି ସିଜିଏଲ 1256ଟା ପୋଷ୍ଟ ଅଛି। ଗ୍ରୁପ ବି ର ଅଛି, ସି ର ଅଛି, ଅନଲାଇନ ଫର୍ମ 2026 ରେ ଅଛି। ଆପଣମାନେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ବାଟ ମୁଁ ଆପଣଙ୍କୁ ଜଷ୍ଟ ଦେଖେଇବି। ତ ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ପ୍ରତି ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି, ଜଷ୍ଟ ଜାଣିପାରୁଥିବେ ଆପଣମାନଙ୍କୁ କଣ ଅଛି ନା ଏ ସିଜିଏଲ ରେ ଆପଣଙ୍କୁ ମାନଙ୍କୁ ଟିକେ ନେଟ୍ ସ୍ଲୋ ଅଛି, ଯେହେତୁ ହଉନାହିଁ ବର୍ତ୍ତମାନ କୋଡ଼ିଂ ଏତେ ଦେରି ହେଉଛି। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାରିପାରିବେ, କେମିତିକା ଭାରିବ, କେମିତିକା କଣ କରିବ, ସମ୍ପୂର୍ଣ୍ଣ ଭିଡିଓ ମଧ୍ୟ ଅଛି। ଆପଣମାନଙ୍କୁ ଜମାରୁ ଭିଡିଓ ସ୍କିପ୍ କରନ୍ତୁ, ଦେଖନ୍ତୁ guys। ଇଏ ଗୋଟିଏ ଗୋଟିଏ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ କି ଗୋଟେ ଇମ୍ପୋର୍ଟାଣ୍ଟ ପାଇଁ ଆପଣଙ୍କୁ ଜିନିଷଟା ଜଣା ପଡିବ, ଯେହେତୁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ଅଛି। ତ ଆପଣମାନେ ତାକୁ ଆପଣ ଇଏ କରିକି ଆପଣ ଦେଖିପାରିବେ। ସମୟଟା ବର୍ତ୍ତମାନ ଏସଏସସି ର ସିଜିଏଲ ଅଛି, ରିଜନମାଇଣ୍ଡ ଅଛି, ତ ସମ୍ପୂର୍ଣ୍ଣ ଅଛି। ଆପଣଙ୍କୁ ବି କ୍ରାଇଟେରିଆ ମୁଁ ଆପଣଙ୍କୁ କହିବି, କ୍ରାଇଟେରିଆ ଆପଣଙ୍କୁ କହିବି। ଦେଖନ୍ତୁ ଡେଟ୍ ଅଫ ନୋଟିଫିକେସନ ଅଛି, ଡେଟ୍ ଅଫ ନୋଟିଫିକେସନ ଅଛି 21/5/2026 ରେ ଆପଣଙ୍କ ଡେଟ୍ ନୋଟିଫିକେସନ ଅଛି। ଓପନ ଅନଲାଇନ ଆପ୍ଲିକେସନ ଅଛି 21/5/2026 ରେ। ଲାଷ୍ଟ ଡେଟ୍ ର ମାନେ ଆପ୍ଲାଏ ଅନଲାଇନ ଫର୍ମ, ଯେହେତୁ ଆପଣ ଅନଲାଇନ ଫର୍ମ ସବମିଟ କରିବେ ଲାଷ୍ଟରେ, ଆପଣଙ୍କ ଡେଟ୍ କେତେ ରହିବ ନା 22/6/2026 ରେ। ତ ଆପଣଙ୍କୁ ଆगे କଣ ଅଛି ନା ଏଜୁକେଶନ କ୍ୱାଲିଫିକେସନ ଅଛି, ସମ୍ପୂର୍ଣ୍ଣ ଏଠି ଡିଟେଲ୍ସ ଦେଇକି ଆପଣଙ୍କୁ ଆଉ ଗୋଟେ ମଧ୍ୟ ବେସିକ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବାର ଅଛି, ଯାହାକି କମ୍ପ୍ୟୁଟର ବେସିକ ଆପଣଙ୍କୁ ଗୋଟେ ଆବଶ୍ୟକ ଅଛି। ତ କମ୍ପ୍ୟୁଟର ବେସିକ ଆପଣ ଏଠି ଦେଖିପାରିବେ। ସମ୍ପୂର୍ଣ୍ଣ ଏଠି ଆଉ ମଧ୍ୟ ନେଇଛି ଆସିଷ୍ଟାଣ୍ଟ ଅଡିଓ ଅଫିସର ବା ସେଣ୍ଟର ଇୟର ଆପଣଙ୍କ ମାନଙ୍କ ପାଇଁ ଅଛି, ବା ଆସିଷ୍ଟାଣ୍ଟ ଅଡିଓ ଅଫିସର ଆପଣଙ୍କ ମାନଙ୍କ ପାଇଁ କି ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଏଠି ଦେଖିପାରିବେ। ଯେହେତୁ ଆପଣମାନେ ଏଠି ସମ୍ପୂର୍ଣ୍ଣ ଇଏରେ ଆପଣ ଏଠି ଦେଖିପାରିବେ କେମିତି କଣ କରାଯାଏ। ତ ମୁଁ ଆପଣମାନଙ୍କୁ ଆଉ ମଧ୍ୟ କହିପାରିବି। ତ ଏଠି ଦେଖିପାରିବେ ଟୋଟାଲ ଆପଣଙ୍କର କେତେଟା ନା ଏଜ ଲିମିଟେଡ ଅଛି, 20 ରୁ ଆରମ୍ଭ ଅଛି, 30 ରୁ ମଧ୍ୟ ଆରମ୍ଭ ଅଛି। ଆସିଷ୍ଟାଣ୍ଟ ସିଲେକ୍ସନ ଅଫିସର ଯାହାକି ଅଛି, ସମ୍ପୂର୍ଣ୍ଣ ଆପଣଙ୍କର ଏଠି ଡିଟେଲ୍ସ ଅଛି। ଦେଖିପାରିବେ ପୋଷ୍ଟ ନେମ୍ ସବୁ ଅଛି। ଏଠି ଅଡିଟର ଅଛି, ଆକାଉଣ୍ଟାଣ୍ଟ ଅଛି, ଆପଣଙ୍କର ଅଡିଟର ମଧ୍ୟ ପୋଷ୍ଟ ଅଛି, ଆକାଉଣ୍ଟାଣ୍ଟ ମଧ୍ୟ ପୋଷ୍ଟ ଅଛି। ତ ସମ୍ପୂର୍ଣ୍ଣ ଏଠି ଆପଣଙ୍କର ଅଡିଟର ଏବଂ ଆକାଉଣ୍ଟାଣ୍ଟ ପୋଷ୍ଟ ମଧ୍ୟ ଅଛି। ଆଉ ମଧ୍ୟ କଣ ଅଛି ମୁଁ ଆପଣଙ୍କୁ ଦେଖେଇବି ଡିଟେଲ୍ସ। ତ ଏଜୁକେଶନ ଆପଣଙ୍କର କଣ ଲାଗିବ ନା ସିଟିଜେନ ଇଣ୍ଡିଆ ର ଆପଣଙ୍କର ହବା ଦରକାର ଅଛି, କାଣ୍ଟ୍ରି ଇଣ୍ଡିଆ ହବା ଦରକାର, ସବଜେକ୍ଟ ଆପଣଙ୍କର ହବା ଅଛି, ଏବଂ ଆପଣଙ୍କ ଏଠି ଦେଖିପାରିବେ ଆଇପିସିଏ ଏବଂ ସବୁ କିଛି ଆପଣଙ୍କ ଡିଟେଲ୍ସ ର ହବା ଦରକାର ଅଛି। ଆପଣ ଆପଣଙ୍କର କେଉଁ ୟାର ଡିଫେନ୍ସ ର କେମିତି ପିଡବ୍ଲ୍ୟୁ ଏସସି ଏସସି ଏସଟି ଆପଣଙ୍କର ଯେଉଁ କୌଣସି ସବୁ ଜିନିଷ ଅଛି, ସମ୍ପୂର୍ଣ୍ଣ ଜିନିଷ ଆପଣଙ୍କର ହବା ଦରକାର ଅଛି। ଆପଣ ଭାବିବେନି ଯେ ଆପଣ ଗୋଟେ ଷ୍ଟୁଡେଣ୍ଟ ହେଇକି ମଧ୍ୟ କିଛି ଆପଣଙ୍କର ସେ ଜିନିଷ ନ ରହୁଛି। ତ ସମ୍ପୂର୍ଣ୍ଣ ଆପଣ ଯେ ଆପଣଙ୍କର କ୍ୟାଟେଗୋରୀ ଅନୁସାରେ ଆପଣଙ୍କୁ ଗୋଟେ ଆପ୍ଲିକେସନ ଫ୍ରି ଦବାକୁ ପଡିବ। ତ କ୍ୟାଟେଗୋରୀ ଅନୁସାରେ ଆପଣଙ୍କୁ କଣ ନା 100 ଟଙ୍କା ଆପଣଙ୍କର ଆପ୍ଲିକେସନ ଫ୍ରି ଦଉଛି। ତ ଆପଣ ସେଥିପାଇଁ କି ଆପ୍ଲିକେସନ ଫ୍ରି 100 ଟଙ୍କାରେ ମଧ୍ୟ ପକେଇ ପାରିବେ। ତ ଆଉ ସମ୍ପୂର୍ଣ୍ଣ ଡିଟେଲ୍ସ ହଉଛି ଆପଣଙ୍କ ଜେନେରାଲ ଓବିସି ଇଡବ୍ଲ୍ୟୁ ମେଲ ଆପଣଙ୍କ 100 ଟଙ୍କା ରହୁଛି।
ଓମେନ୍ କ୍ୟାଟେଗୋରୀ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ଏଠି ରହିବ ଗୋଟେ ପରେ ନୂଆ ଆପ୍ସ ପରେ ଆପଣଙ୍କ ସମ୍ପୂର୍ଣ୍ଣ ଡିଟେଲ୍ ଏଠି ରହିବ। ତ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଏଇ ଜିନିଷଟା ଦେଖେଇଦେଲି। ହଁ ଆପଣଙ୍କ କ୍ୱେଶ୍ଚନ୍ ଆସିବ ଯେମିତି ସବଜେକ୍ଟର କ୍ୱେଶ୍ଚନ୍ ଆସିପାରିବ। ତ ଜେନେରାଲରେ ଆପଣଙ୍କର ଆସିବ ହେଲା 25 ମାର୍କର ମାନେ ରିଜନିଂ ଯେଟା ଆପଣଙ୍କୁ କହୁଛନ୍ତି 25 ମାର୍କର ଆସିବ। ଜେନେରାଲ ଏନ୍ସର 25 ମାର୍କ ଆସିବ। ତାପରେ ଆଉ ମଧ୍ୟ ଇଂଲିଶର ଆପଣଙ୍କ 25 ମାର୍କ ଆସିବ। କମ୍ପାରେଟିଭର ଆସିବ 25 ମାର୍କ। ଟୋଟାଲ ଆପଣଙ୍କ 200 ମାର୍କର ଏକ୍ସାମ ହବ। 1 ଆୱାରର ରହିବ ଟାଇମ୍ 15 ମିନିଟ୍ 5 ସେକେଣ୍ଡ ରହିବ। 1 ଆୱାର 20 ମିନିଟ୍ ଆପଣଙ୍କର ରହିବ। ଏମିତିକା 100ଟା କ୍ୱେଶ୍ଚନକୁ ଆପଣଙ୍କର ରହିବ। ତ ଆପଣଙ୍କର ପେପରଟା ସବଜେକ୍ଟ ରହିବ ଯଦି ଦେଖିପାରିବେ ଭଲ ଦେଇଛି। ଭିଡ଼ିଓଟା ଟିକେ ଲଙ୍ଗ ହବ କାରଣ ଭିଡ଼ିଓଟା ତ ବହୁତ ସମ୍ପୂର୍ଣ୍ଣ ମାତ୍ରାରେ ଆପଣ ଦେଖିପାରିବେ ଯେହେତୁ ଭିଡ଼ିଓ ଟିକେ ଲଙ୍ଗ ହବ। ଏମିତିକା ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ଏଠି ଦେଇଛି। ତ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି ଆପ୍ଲାଏ ଯାଇକି ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିପାରିବେ ବା ଆପଣଙ୍କୁ ଡାଉନଲୋଡ୍ କରିକି ଆପଣଙ୍କ ଜିନିଷ ବି ଦେଖିପାରିବେ। ସମ୍ପୂର୍ଣ୍ଣ ଜିନିଷ ଏଠି ଅଛି ଆପଣ ଏଠି କରିପାରିବେ। ତ ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ବି ଯେଉଁ ବନେଇଛି ଆପଣମାନେ ଆରାମସେ ଦେଖି ଜାଣିପାରିବେ। ସମ୍ପୂର୍ଣ୍ଣ ଯାହା କ୍ରାଇଟେରିଆ ମୁଁ କହିବନି ଭିଡ଼ିଓ ମଧ୍ୟରେ ଆପଣମାନଙ୍କ ପାଇଁ କି ସେ ସବୁ ସମ୍ପୂର୍ଣ୍ଣ କ୍ରାଇଟେରିଆ ଭିଡ଼ିଓ ମଧ୍ୟରେ ଅଛି। ଆପଣମାନେ ଦେଖିଛନ୍ତି କେଉଁ ଏଜ୍‌ରେ ଗଲା, କେତେ ସାଲେରୀ ରହିଲା, କେବେ କଣ କରିପାରିବ, କେଉଁ ଡେଟ୍‌ରେ କରିପାରିବ, ସମ୍ପୂର୍ଣ୍ଣ ଡେଟ୍ ଅଛି ୟା ଭିତରେ। ଆପଣମାନେ ଆରାମସେ ଭିଡ଼ିଓଟିକୁ ଦେଖୁଛନ୍ତି। ତ ସେଥିମଧ୍ୟରୁ ଆପଣମାନଙ୍କୁ ଗୋଟିଏ କହିବାର ମୋର ଏକ ଅଛି ଯେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଯାଆନ୍ତୁ। ନୋଟିଫିକେସନଟି ଅନ୍ କରି ରଖନ୍ତୁ। ପ୍ରତ୍ୟେକ ଦିନ ଏମିତିକା ନୋଟିଫିକେସନ ଆପଣଙ୍କ ପାଇଁ ଆପଣଙ୍କ ପାଖରେ ପହଞ୍ଚିପାରିବ। ଏବଂ ମୁଁ ଆଉ ଆଶା କରୁଛି ଏମିତିକା ଜବ୍ ରିଲେଟିଭ୍‌ର ଆପଣମାନଙ୍କ ଯେଉଁ ଜବ୍‌ର ଆବଶ୍ୟକ ଅଛି ଆପଣମାନେ କମେଣ୍ଟରେ ସେକ୍ସନରେ ଯାଇ କମେଣ୍ଟ କରନ୍ତୁ। ଜାଣିପାରିବେ କେମିତିକା କଣ ଜବ୍‌ର ମୁଁ ଏମିତିକା ଭିଡ଼ିଓ ଆଗକୁ ବନେଇ ପାରିବି। ତ ରହୁଛି ଏବେ ଜୟ ଜଗନ୍ନାଥ।